ମଧ୍ୟ ଛାତ୍ର ଛାତ୍ରୀ ସମସ୍ତଙ୍କୁ ଏହି ଅନଲାଇନ୍ ପାଠପଢ଼ାକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସମାଜ ପ୍ରଥମ ଅଧ୍ୟାୟ ଆମ ଦେଶ ଭାରତ। ଭାରତ ବିଷୟରେ ଏହି ଅଧ୍ୟାୟରେ ଆମେ ଜାଣିବା ଭାରତର ଅବସ୍ଥିତି, ଭାରତର ଭୂମିରୂପ, ହିମାଳୟ ପର୍ବତ କେତେ ଭାଗରେ ବିଭକ୍ତ, ହିମାଳୟ ପର୍ବତରେ ବାହାରିଥିବା ନଦୀଗୁଡ଼ିକ ଏବଂ ହିମାଳୟ ପର୍ବତ ଶ୍ରେଣୀ ଯଦି ନଥାନ୍ତା ତାହେଲେ କ'ଣ କ'ଣ ହୁଅନ୍ତା ସେ ବିଷୟରେ ଆମେ ସବୁ ଜାଣିବା। ତ ଆରମ୍ଭରୁ ଆମ ଦେଶ ଭାରତ ବିଷୟରେ ପଠନ କରିବା। ଆମ ଦେଶ ଭାରତବର୍ଷ, ଆମେ ସବୁ ଭାରତୀୟବାସୀ, ଭାରତର ଅଧିବାସୀ ହୋଇଥିବା ଯୋଗୁଁ ଆମେ ସବେ ଭାରତବାସୀ। ପୃଥିବୀର ବଡ଼ ବଡ଼ ଦେଶମାନଙ୍କ ମଧ୍ୟରେ ଭାରତ ଗୋଟିଏ। ଏ ଦେଶରେ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଦିଲ୍ଲୀ ଏହାର ରାଜଧାନୀ ଅଟେ। ଆମ ଦେଶ ଭାରତରେ ଅନେକ ପାହାଡ଼, ପର୍ବତ, ନଦୀ, ସମୁଦ୍ର, ମରୁଭୂମି, ମାଳଭୂମି, ସମତଳ ଭୂମି, ଘନ ଅରଣ୍ୟ ଇତ୍ୟାଦି ରହିଛି। ପୁଣି ଏହାର ଅଧିବାସୀମାନଙ୍କର ଚାଷବାସ, ବ୍ୟବସାୟ ବାଣିଜ୍ୟ, ଖାଦ୍ୟପେୟ, ପୋଷାକପତ୍ର, ଘରଦ୍ୱାର, ଚାଲିଚଳନ, ଶିକ୍ଷା ଦୀକ୍ଷା, ପର୍ବପର୍ବାଣି, ଭାଷା ଓ ଧର୍ମ ଭିନ୍ନ ଭିନ୍ନ ପ୍ରକାରର ଅଟେ। ଏହି ଭୂମିରେ ବହୁତ ଜ୍ଞାନୀ ଗୁଣୀ ଯୋଗୀ ଜନ୍ମଲାଭ କରିଥିଲେ, ଯେପରିକି ଆର୍ଯ୍ୟଭଟ୍ଟ, ବ୍ୟାସ, ବାଲ୍ମୀକି, ଶ୍ରୀ ଅରବିନ୍ଦ, ଶ୍ରୀରାମକୃଷ୍ଣ ଇତ୍ୟାଦି। ଏବଂ ଏମାନେ ଜନ୍ମଗ୍ରହଣ କରିଥିବାରୁ ଆମ ଦେଶ ଏହାଙ୍କ ଯୋଗୁଁ ସମୃଦ୍ଧ ହୋଇପାରିଛି। ତ ଆମ ଦେଶର ଅବସ୍ଥା କିପରି ଥିଲା, କିଏ ଶାସନ କରୁଥିଲେ, ଏବେ କ'ଣ ସବୁ ବଦଳିଛି ସେ ବିଷୟରେ ଜାଣିବା ପାଇଁ ଆମେ ସାମାଜିକ ପାଠ ବା ଆମ ସମାଜ ବହିଟି ପଢ଼ିବା। ଆଗରୁ ଆମ ଦେଶର ଅବସ୍ଥା କିପରି ଥିଲା, କିଏ ଶାସନ କରୁଥିଲେ, ଏବେ କ'ଣ ସବୁ ବଦଳିଛି ସେ ବିଷୟରେ ଆମେ ସାମାଜିକ ପାଠ ପଢ଼ୁ। ବାକିତକ ପରବର୍ତ୍ତୀ କ୍ଲାସରେ ପଢ଼ିବା।